ଏଇଟା କ'ଣ ଛାଇଆ ହଇରେ କେତେ ମାଗିଥିଲି ଲୁଙ୍ଗି ତୁ ମତେ ଦଉଛୁ ଛାଇଆ ହଇରେ ବାଇଆ ତୁ ମତେ ଭାବୁଛୁ କ'ଣ ବାଇଆ ତୋ ମାଲିକ କୁଆଡ଼େ ଗଲା କି ଡାକ ତୋ ମାଲିକ ଡାକ ଓ ସାଉ କଣ ଲାଗେ କାଇଁ ଯେ ପାଟି କରୁଛନ୍ତି ନାଇଁ ନାଇଁ ମତେ କୁହନ୍ତୁ ମୁଁ ମରଦ ନା ମାଇପି ମରଦ ତ ଦେଖନ୍ତୁ ଆଜ୍ଞା ମତେ କ'ଣ ପେଲିଛି ମାଇକି ନା ଛାଇଆ ଆରେ ତୋର ଏଇ ଅଜାଗାରେ ପେଲି ଆବାସଟା ଗଲାନି ଏବେ ଏଇଟା କଣ ଡାଲି ଚାଉଳ ଦୋକାନ ହେଇଛି ତତେ ମିକ୍ସଚର ମାଗିଲେ ତାଙ୍କୁ ବେସନ ପେଲି ଦେବୁ ତମେ ତ କହିଥିଲ ଏଇଟା ନଥିଲେ ସେଇଟା ପେଲି ଦେବୁ ଆଉ ଲୁଙ୍ଗି ନଥିଲା ବୋଲି ସାଇଟା ପେଲି ଦେଲି ଏଇଟା ପେଲି ଆଇଟମ ତୁ ପେଲିବୁ ଶୁଣ ମାନେ ଅତି ଯୋଉ କହନ୍ତି ନାଇଁ ଏବଂ ମୁଁ ମ୍ୟାନେଜ କରୁଛି ଆଉ କଣ କରିବି ଆପଣ ଆଜ୍ଞା ଗୋଟେ ଶିକ୍ଷିତ ଲୋକ ମୁଁ ଆପଣଙ୍କୁ ବୁଝେଇବି ଆଜ୍ଞା ଲୁଙ୍ଗି କଣ ସାୟା କଣ କହିଲେ ଆଜ୍ଞା ଡୋର ଲଗେଇଦେଲେ ସାୟା ଡୋର କାଢିଦେଲେ ଲୁଙ୍ଗି ଇଏ ରାଉଣ୍ଡ ସିଏ ରାଉଣ୍ଡ ସବୁ ଆଜ୍ଞା ସେ ମଣିଷ ତିଆରି କରିଛି ନା କଣ ତାମାନେ ତମେ କହୁଛ ମୁଁ ହାତ କଟା ଗଞ୍ଜି ବଦଳରେ ବ୍ଲାଉଜ ପିନ୍ଧିବି ପିନ୍ଧିବି ଆଉ ପିନ୍ଧିବି କଣ ଆମ ପୁରା ପିନ୍ଧୁଛି